ब्रह्मपुर गड़िला मो बस आज यार वीडियो कॉन्फ्रेंसिंग रे उद्घाटन करिसेंति मुख्यमंत्री प्रथम पर्यायर ब्रह्मपुर चारिटी रूट रे 15टी मो बस चलाचल शुभारंभ होती ब्रह्मपुर हल्दियापदर बस स्टाण्रु यार शुभारंभ करतीमें रही पांचटी एसी बस और 10टी नन एसी बस परवर्त समय समस्त एसी बस चलाचल कर ଏହାଦ୍ୱାରା ଆପଣମାନେ ସହର ଭିତରେ ଏବଂ ଆଖପାଖ ଅଞ୍ଚଳକୁ ସୁବିଧାରେ କମ୍ ଖର୍ଚ୍ଚରେ ଯିବା ଆସିବା କରିପାରିବେ ସମ୍ବଲପୁର ସହର ଚାରିଟି ରୁଟ୍ରେ 15ଟି ମୋ ବାସ୍ ଚାଲିବ ଖୋର୍ଦ୍ଧା ହୀରାକୁଦର ଲୋକମାନେ ମଧ୍ୟ ଏହି ମୋ ବାସ୍ ସେବା ପାଇପାରିବେ ବ୍ରହ୍ମପୁର ସହର ଚାରିଟି ରୁଟ୍ରେ 15ଟି ମୋ ବାସ୍ ଚଳିବ ଏଥିରେ 5ଟି ଇ ବାସ୍ ମଧ୍ୟ ସାମିଲ ଆପଣ ଜାଣନ୍ତି ଆମର ମୋ ବାସ୍ ସେବା ବେଷ୍ଟ ସିଟି ବାସ୍ ସର୍ଭିସ୍ ଭାବରେ ନ୍ୟାସନାଲ୍ ଲେଭେଲରେ ପ୍ରତିବର୍ଷ ରହିବ।